entonces. Nama kare, Thakurani. Friends, a piece of life ko apan mano ko bahut sara sakal. I hope apan mano bhala rathebe, movie bhala rahechi. Eta thila sakal ra puja, khudru guni ko puja. Aji hochi khudru guni ko second pari. First pari re deho bahut kharap thila, mu thik se puja karini, kichi video bhi banei. Sethi pai second pari thu video banei dichi. Just tike aji bhi बहुत गड़बड़ है इसी अजी फॉरेन ना थिला सिर्फ मैं पानी ना थिला तो गाधी में लेट थिला अजी पूजा गला वालों को पाराटा बाजी गला सो सिर्फ मैं तारों वाले जित्ती की है इसी सिर्फ वीडियो बनी इसी और संध्या वाला पूजा बहुत से हवा अपन मानो मेरे की चलन प्रिपरेशन कर गा इवनिंग पूजा रा आज ही हो जी खुदरे कुनी होसे खुदरे कुनी दे अमा କ'ଣ କେଡ଼ ଗୋଟେ ମାରିଲେ କିଲୋ ପାଞ୍ଚ ଗୁଟିଆ ଖଣ୍ଡେ ହବ ମାରିଲା ପାଞ୍ଚ ଛଅ ଗୁଟିଆ ଠାକୁରଙ୍କ ପାଇଁ ଦରକାର ମତେ ପାଇଲେ ଯଥେଷ୍ଟ ଠାକୁର ନେଇ କ'ଣ କରିବେ ଖରା ଭାବିବେନି ଠାକୁର କେଡ଼ ଗୋଟେ ହେଲାଣି ମାମୁଁ ନାନୀ ପଡ଼େ ନା ଗୋଟେ ବୋଲି ଝିଅ ଅଛି ବାପା ଗୋଟେ ପୁଣ୍ୟ କରିବ ଦେ ଆଉ କ'ଣ ଝିଅ କ'ଣ ଝିଅକୁ ଦାନ କଲେ ପରା ପୁଣ୍ୟ ହୁଏ ବାପା ଗାଡ଼ି ଉଦା ଦେବୁ ବୁଲେ ଦେଉଛି ବୁଲେ ଯେ ଅଳିଆ ଦିଶିଛି ଗଲ ଗଲିଛି ଜମ୍ପିଂ ହେଇନି ଟେବୁଲ ଦିଶିଛି ଗୋଟେ ଟାଙ୍କି ଫ୍ଲାଇଭର ନ୍ୟାଚୁରାଲ ଇଂଲିଶ ତ ମୁହଁ ସବୁ ଆସିଲା ଏଇଟା କ'ଣ ଡିଏସ୍ ଲାଗିଛି ଦେଖନ୍ତୁ ଇଏ ହେଉଛନ୍ତି ଠାକୁର କେଉଁ ଠାକୁର ହଁ କଣ୍ଟା ଦୋକାନ ଖରାଇ ଦେଉଛନ୍ତି ଲାଗିଲା ସେଠୁ ଦେଖ ଅଛି ଅଲ୍ ଲେଖି ଅଛି ଆଣୁଛୁ ଆସୁଛି କେମିତି ଅଲଲା ଯେ ଠାକୁରଙ୍କ ଫୁଲ ପକାଉଛି ଲାଜ ଲାଗୁନି କଥା ହଁ ଯେ ଲଗେଇଲା ଫୁଲ ପକେଇଲେ ଭଲ ନୁହଁ କ'ଣ କହିବି ଅଲେଖିନି କହିବି ଠାକୁର ଅଲେଖିନି କହିବି ଆଉ କ'ଣ କହିବି ଆଉ କ'ଣ କହିବାକୁ ପଡ଼ ଜାଣିନି କମେଣ୍ଟରେ କହିବି କମେଣ୍ଟ ଦେଖନ୍ତୁ ଦେଖନ୍ତୁ ଦେଖିଲେ ଏଠି ଠାକୁର ବିଶ୍ୱାସ କଲେ ଆଜି ମୁଁ ଏତେବେଳେ କେତେ ଗ୍ୟାପ୍ ଦେଇକି ରଖିଛି ବାନ୍ଧି ଦେଉନୁ ଯେତିକି କହୁଛି ବାନ୍ଧିଦେ ହଁ ହଁ ସେ ଛୋଟ ଛୋଟ ବାନ୍ଧିଦେ ମଠି ଗୋଟେ ପକେଇ ଦେଇଛ ଏଠୁ ଟୁଲା ଜଙ୍ଗଲ ହଁ କ'ଣ ମାଗି ଦେବ ମାର୍ବଲ ଫାର୍ବଲ ଚଳ କ'ଣ ମାଳ ଆହୁରି ଝିଅ ମତ ଯୁଦ୍ଧ କରୁଛନ୍ତି ମାଳ ପାଇଁ ଭଲ ଲାଗି ଭଲ ଲାଗି ହେଇଛି ଏଠି ସାଇଡ଼୍ ଗୋଟେ ଅଛି ସାଇଡ଼୍ ଗୋଟେ ଆରେ ଭଲ ଲାଗି ମାରେ ପଇସା ନେଉଛୁ ତୁମେ ଆଣିବ କି ଭଲ ଲାଗି ମାରେ ଏ ଗୋଡ଼ ପାଖରେ ହଁ ହଁ ଭଲ ଲାଗି ଭଲ ଲାଗି ହଁ ଏଇଟା ଉଠେ ଏଇଟା ଉଠେ ତା ତଳେ ଦବି ଯାଇଛି କେତେ ହବ କିଏ ସେ କ'ଣ
ଆରେ ଲୋକଙ୍କୁ ଦେବା ତ ଦେଖିକି ଆଣିବା ପାଇଁ ଅଳିଆ ମାନଙ୍କୁ କାହାକୁ ଦେଇଥିଲୁ ଆଣିବାକୁ ନା ବାବା ଦେଖିକି ଆଣିଥିଲେ ଯେ ଏଇଟା ରହୁଛି ଗଛରେ କେତେ ଚଢ଼ିବ ସେ ମୋ ମୁହଁକୁ ସାଥିରେ ପକଡ଼ା ହେଇଯାଉ
ହେଲି ଆପଣ ଦିଲ ଲିଆ କାଇଁ କେତେ ଲିଆ କେତେ ଦିନ ସେ କାଇଁ କରୁଛ ଯଥିରେ ଥିରେ କରି କରୁ ନା ଆଗ ମୁଣ୍ଡ ମିଶିକି ମାନୁ ମାମୁଲା ନଦୀରେ ସନ୍ନି ଭୋଗ ନେଇକି ଘରକୁ ପଳେଇ ନାହିଁ, ମୁଁ ବି ପଳେଇ ଆସେ, ମୁଁ କୁଆଡ଼େ ଆସେ, ମୋରି ଘରେ ହିଁ ପୂଜା ହେଉଛି। ତ ପୂଜା ସରିଯାଇଛି, ସେମାନେ ସବୁ ଭୋଗ ନେଇକି ପଳେଇଲେଣି, ମୁଁ ପଳେଇ ଆସିଛି ମୋ ରୁମ୍କୁ। ଭୋଗ ତ ପାଇସାରିଲୁଣି, ଭୋକ ହେଲାଣି, ଖାଇନେବି। ତ ଆଇ ହୋପ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ କ'ଣ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଇନ୍ସପାୟାର କରିବେ। ଥ୍ୟାଙ୍କସ୍ ଫର୍ ୱାଚିଂ।